ଶିଆଳଟି ତାର ଯୋଜନା ମୁତାବକ କାମ କରିବା ଆରମ୍ଭ କରିଦେଇଥିଲା। ଆରେ ଶିଆଳ, ତୁ ଏତେ ସାରା ଫଳ ଏଠାରେ କାହିଁକି ରଖିଛୁ? ଏତେ ସାରା ଫଳ କିଏ ଖାଇବ? ଆରେ ଭାଇ, ଏସବୁ ଫଳ ମୁଁ ମୂଷାମାନଙ୍କ ପାଇଁ ରଖିଛି। ଆଉ ଏଥିରେ ମୁଁ କିଛି ବିଷ ବି ମିଶେଇ ଦେଇଛି, ଯାହାଦ୍ୱାରା ସେ ମୂଷାମାନଙ୍କର ମୃତ୍ୟୁ ହୋଇଯିବ। ହେଲେ ଶିଆଳ, ମୂଷା ଏଠାକୁ ଆସିବେ କି ନାହିଁ? ମୂଷାମାନେ ଏଠାକୁ ସେତେବେଳେ ଆସିବେ ଯେତେବେଳେ ଆମେ ଏଠାରୁ ଚାଲିଯିବା। ତାହେଲେ ଶିଆଳ, ଏଠାରୁ ଚାଲ ପଳେଇବା, ନହେଲେ ମୂଷା ଏଠାକୁ ଆସିବେ ନାହିଁ। ତାପରେ ଶିଆଳ 2 ଜଣ ସେଠାରୁ ଚାଲିଗଲେ। ଶିଆଳ ସେଠାରୁ ଯିବା ପରେ 3ଟି ମୂଷା ସେଠାକୁ ଆସିଲେ। ଆଉ ସେ ମୂଷାମାନେ ଲୋଭରେ ସେ ଫଳକୁ ଖାଇବାକୁ ଲାଗିଲେ। ଖାଇବାର କିଛି ସମୟ ପରେ ସେ 3 ମୂଷା ସେଇଠାରେ ହିଁ ମରିଗଲେ। ତାପରେ 2 ଶିଆଳ ପୁଣି ସେଠାକୁ ଆସିଲେ। ଆରେ ଦେଖିଲ ତ ଭାଇ, 3ଟା ମୂଷାଙ୍କର ମୃତ୍ୟୁ ହୋଇଗଲା। ଆଉ ଏହିପରି ଭାବରେ ମୁଁ ସବୁ ମୂଷାମାନଙ୍କୁ ମାରିଦେବି। ବାରେ ଶିଆଳ, ତୁମ ପ୍ଲାନ୍ ତ ସତରେ ବଢିଆ କାମ କରୁଛି। ଏବେ ଖବର ଯାଇ ତାଙ୍କର ମୁଖିଆ ଚୁନମୁନ ପାଖରେ ବି ଯାଇ ପହଞ୍ଚିଯିବ। ଆଉ ଏ ଖବର ଶୁଣି ସେ ରାଗରେ ପୁରା ପାଚିଯିବ। ତାପରେ ଯେତେବେଳେ ଚୁନମୁନ ମୂଷା ଶୁଣିଲା କି ତାର 3 ଜଣ ସାଥୀ ମରିଗଲେ, ତ ସେ ପୁରା ଦୁଃଖରେ ଭାଙ୍ଗି ପଡ଼ିଲା। ଆରେ ସାଥୀମାନେ, ଆମର 3 ଜଣ ସାଥୀ ତ ମରିଗଲେ, ଆଉ ସେ ବି ତାଙ୍କ ମୂର୍ଖାମି ପାଇଁ ଏମିତି ହେଲା। ମୁଁ ତ ତୁମମାନଙ୍କୁ ଆଗରୁ କହିଥିଲି କି ତୁମେମାନେ କୌଣସି ଜିନିଷରେ ଅନ୍ଧ ପରି ବିଶ୍ୱାସ କରିବ ନାହିଁ। ହେଲେ ମହାରାଜ, ଆମେ କେମିତି ଜାଣିବୁ ଯେ କୌଣସି ଜିନିଷରେ ବିଷ ହୋଇଛି କି ନାହିଁ ବୋଲି? ଆରେ ତୁମେମାନେ ଏମିତି ଜିନିଷ ଖାଉଛ କ'ଣ ପାଇଁ? ଆମର 3 ଜଣ ସାଥୀ ବହୁତ ବଡ଼ ଭୁଲ କରିଛନ୍ତି। ତାଙ୍କ ପାଖରେ ଟିକେ ବି ଯଦି ବୁଦ୍ଧି ଥାନ୍ତା, ତାହେଲେ ଏତେ ବଡ଼ କାମ ଆଜି ହୋଇନଥାନ୍ତା। ହେଲେ ମହାରାଜ, ଯାହା ହେବାର ତ ଥିଲା ତାହା ହୋଇଗଲା। ଏବେ କ'ଣ କରିବା? ଆମ ସାଥୀମାନଙ୍କର ବଦଲା ଆମେ କେମିତି ନେବା? ଆପଣ ହିଁ କୁହନ୍ତୁ ମହାରାଜ। ଆମେ ତ ବଦଲା ନିଶ୍ଚିତ ନେବା, ହେଲେ ଏବେ ଠିକ୍ ସମୟ ନୁହେଁ। ଯେବେ ସମୟ ଆସିବ, ଆମେ ଠିକ୍ ହିଁ ବଦଲା ନେବା। କିଛି ସମୟ ପରେ ଶିଆଳ 2 ଜଣ ସିଂହ ମହାରାଜଙ୍କ ପାଖରେ ଯାଇ ପହଞ୍ଚିଗଲେ। ସିଂହ ମହାରାଜଙ୍କର ଜୟ ହେଉ। ଆରେ ଆସ ଆସ ଶିଆଳ, ମୁଁ ତ ତୁମକୁ ହିଁ ଅପେକ୍ଷା କରିଥିଲି। କୁହ କୁହ, ତୁମ ପ୍ଲାନ୍ ସକ୍ସେସ୍ ହେଲା କି ନାହିଁ? ମହାରାଜ, ମୁଁ ମୋର ପ୍ଲାନରେ ସକ୍ସେସ୍ ପାଇଯାଇଛି। ଆଜି ଆମେ 2 ଶିଆଳ ମିଶି 3ଟି ମୂଷାଙ୍କୁ ମାରି ଦେଇଛୁ। ବହୁତ ବଢିଆ କଥା ଶିଆଳ, ସାବାସ୍। ଆଜି ତୁମେ ପ୍ରମାଣ କରିକି ଦେଖେଇଦେଲ କି ତୁମ ମୁଣ୍ଡରେ ସତରେ ବୁଦ୍ଧି ଅଛି ବୋଲି। ତୁମେ ଯଦି ଏପରି କାମ କରିବାରେ ଲାଗିବ, ତାହେଲେ ଗୋଟେ ଦିନ ମୂଷାମାନଙ୍କର ନାଁ ପୁରା ଲିଭିଯିବ ଏ ଜଙ୍ଗଲରୁ। ଧନ୍ୟବାଦ ମହାରାଜ, ମୁଁ ସବୁବେଳେ ଏଇଆ ହିଁ କରିବି। ହେଲେ ଏବେ ମୂଷାମାନେ ଟିକେ ହୁସିଆର ହୋଇଯିବେ, କାହିଁକି ନା ତାଙ୍କୁ ଆମ ପ୍ଲାନ୍ ବିଷୟରେ ସବୁ ଜଣା ପଡ଼ିଗଲା। ଆମ ପ୍ଲାନ୍ ବିଷୟରେ ତ ମୂଷାମାନେ ସବୁ ଜାଣିଗଲେ, ତ ଏବେ ତୁମେ କ'ଣ କରିବ ଶିଆଳ? ମହାରାଜ, ମୁଁ ମୋର ପ୍ଲାନ୍ ବଦଳେଇବାରେ ଲାଗିବି। ମୁଁ ତ ଆପଣଙ୍କୁ ଆଗରୁ ହିଁ କହିଛି କି ମୁଁ ଗୋଟିଏ ଥରରେ ସବୁ ମୂଷାମାନଙ୍କୁ ଧରିଦେବି ବୋଲି। ହେଲେ ମୁଁ ମୋର ପ୍ଲାନ୍ ବଦଳେଇ ଦେଲି। ମୁଁ ଏବେ ମୋର ସେକେଣ୍ଡ ପ୍ଲାନ୍ ବନେଇବି। ଆଉ ଏବେ ମୁଁ ସବୁ ଠିକ୍ ହିଁ କରିବି। ବହୁତ ଭଲ କଥା ଶିଆଳ, ଏଇଆ ହିଁ କର। ତାପରେ ଶିଆଳଟି କିଛି ସମୟ ପରେ ଗୋଟିଏ କାଉ ପାଖକୁ ଆସିଲା। ଆରେ ଶିଆଳ ଭାଇ, ଆସ ଆସ, ଏତେ ଦିନ ପରେ। ଆଉ ଖବର କ'ଣ? କ'ଣ ତୁମେ ମୋତେ ଦେଖା କରିବାକୁ ଆସିଛ ନା କ'ଣ? ଆରେ ହଁ କାଉ ଭାଇ, ମୁଁ ତୁମ ସହିତ ଦେଖା କରିବାକୁ ଆସିଛି। ଆଉ ତୁମ ପାଖରେ ମୋର ଗୋଟିଏ କାମ ବି ଅଛି। ଆଚ୍ଛା କୁହ ଶିଆଳ ଭାଇ, ମୋ ପାଖରେ ତୁମର ପୁଣି କ'ଣ କାମ ଅଛି? ତୁମର ଯୋଉ ବି କାମ ଅଛି ମୁଁ ସବୁ ପୁରା କରିଦେବି। ତ ଶୁଣ, ମୋତେ ଜଙ୍ଗଲରୁ ସବୁ ମୂଷାମାନଙ୍କୁ ତଡ଼ିବାର ଅଛି। ସେଥିପାଇଁ ତୁମର ଟିକେ ସାହାଯ୍ୟ ମୋତେ ଦରକାର।
ଜଙ୍ଗଲରୁ ମୂଷାମାନଙ୍କୁ ତଡ଼ିବାର ଅଛି। ହେଲେ ଶିଆଳ ଭାଇ, ଏଥିରେ ତୁମକୁ ପୁଣି ମୋର କ'ଣ ସାହାଯ୍ୟ ଦରକାର? ମୋତେ ଟିକେ ବୁଝେଇ କୁହ ତ। ଆରେ କାଉ ଭାଇ, ମୁଁ ଯେମିତି କହିବି ସେମିତି ଟିକେ କରିବ। ମୋ ପାଖରେ ଗୋଟିଏ ବହୁତ ବଢ଼ିଆ ପ୍ଲାନ୍ ଅଛି। ଆରେ ଶିଆଳ ଭାଇ, ମୋତେ ବି ତ ଟିକେ କୁହ ତୁମ ପ୍ଲାନ୍ ବିଷୟରେ, ତାହେଲେ ମୁଁ ତୁମକୁ ଠିକ୍ରେ ସାହାଯ୍ୟ କରିପାରିବି। ତ ଶୁଣ, ଆଜି ମୁଁ 3ଟି ମୂଷାଙ୍କୁ ମାରି ଦେଇଛି। ଆଉ ବାକି ସବୁ ମୂଷାମାନେ ଆମକୁ ଡରି ଡରି ବଞ୍ଚିଛନ୍ତି। ଆଉ ଆର ଆମେ ଫାଇଦା ଉଠେଇବାର ଅଛି। ତୁମକୁ ମୁଁ ଯେମିତି କହିବି ତୁମେ ଠିକ୍ ସେମିତି ଯାଇ ମୂଷାମାନଙ୍କୁ କହିଦେବ। ଆଚ୍ଛା ଶିଆଳ ଭାଇ, ମୁଁ ସବୁ ବୁଝିଗଲି। ମୋତେ ଖାଲି ଏତିକି କୁହନ୍ତୁ କି ମୋତେ ମୂଷାମାନଙ୍କୁ କ'ଣ କହିବାର ଅଛି। ତାପରେ ଶିଆଳ କାଉକୁ ସବୁ କଥା କହିଲା, ଯାହା କହିବାର ଥିଲା ତାକୁ। ମୁଁ ଏବେ ସବୁ କଥା ବୁଝିଗଲି ଶିଆଳ ଭାଇ। ଏବେ ମୁଁ ଯାଉଛି ମୋ କାମ କରିବାକୁ। ଏହା କହି ତାପରେ କାଉଟି ଉଡ଼ି ଚାଲିଗଲା। ତାପରେ କାଉଟି ଯାଇ ମୂଷାମାନଙ୍କ ପାଖରେ ପହଞ୍ଚିଗଲା। ଆରେ ଚୁନୁ ମୁନୁ, ତୁମେ 2 ଜଣ କେମିତି ଅଛ? ଆରେ ଭାଇ, କିଛି ପଚାରନି, ଆମ 2 ଜଣଙ୍କର ହାଲାତ ପୁରା ଖରାପ। ଏବେ ଜଙ୍ଗଲରେ କିଛି ବି ହେଲେ ଭଲ ହେଉନାହିଁ। ହେଲେ କ'ଣ ପାଇଁ? ଏମିତି କ'ଣ ହୋଇଗଲା ଯେ ତୁମ 2 ଜଣ ପରିଶାନରେ ଅଛ? ଆଜି ଜଙ୍ଗଲରେ ଆମର 3 ଜଣ ସାଥୀ ମରିଗଲେ। ସେଥିପାଇଁ ଆମେ ବହୁତ ପରିଶାନରେ ଅଛୁ। ଆଉ ଏମିତି ଯଦି ଆଗକୁ ହେବ ତାହେଲେ ଆମେ ସମସ୍ତେ ମରିଯିବୁ। ଆଚ୍ଛା, ଏମିତି କଥା। ତାହେଲେ ତୁମେ ଗୋଟେ କାମ କର, ମୁଁ ଯେମିତି କହୁଛି ତୁମେମାନେ ସେମିତି କର। ସେଥିରେ ତୁମର ଜୀବନ ବଞ୍ଚି ଯାଇପାରେ। ହେଲେ ଆମକୁ କ'ଣ କରିବାକୁ ହେବ ଯାହା ଫଳରେ ଆମ ଜୀବନ ବଞ୍ଚିଯିବ? ତୁମେମାନେ ସବୁ ଗୋଟେ ଉପାୟରେ ବଞ୍ଚି ଯାଇପାର। ଏ ଜଙ୍ଗଲ ଛାଡ଼ି ଚାଲିଯାଅ, ନହେଲେ ମରିଯିବ। ହେଲେ ଆମେ ଏମିତି କରିବୁ ନାହିଁ। ଚୁନମୁନ ମହାରାଜଙ୍କର ଆଦେଶ ଅଛି କି କେହି ବି ହେଲେ ଜଙ୍ଗଲ ଛାଡ଼ିକି ଯିବେ ନାହିଁ। ଆରେ ପାଗଳ, ତୁମେ ମହାରାଜଙ୍କ କଥା ଶୁଣିବ ତ ସମସ୍ତେ ହିଁ ମରିଯିବ। ଏମିତିରେ ବି ସେ କୋଉ କାମକୁ ଆଉ ମହାରାଜ ହୋଇ ଅଛନ୍ତି ଯେ ତୁମକୁ ତ ସେ ବଞ୍ଚେଇ ରଖିପାରୁନାହାନ୍ତି। ଆରେ ଭାଇ, ସେ ତ ବିଲକୁଲ ଠିକ୍ କଥା ହିଁ କହୁଛନ୍ତି। ଏମିତି ଯଦି ସବୁବେଳେ ଚାଲିବ ତ ଆମେ ସବୁଦିନେ ମରିଯିବା। ସବୁଠାରୁ ଭଲ ହେବ କି ଆମେ ସମସ୍ତେ ଏ ଜଙ୍ଗଲ ଛାଡ଼ି ଚାଲିଯିବା। ତୁମ ଭାଇ ପୁରା ଠିକ୍ କଥା ହିଁ କହୁଛନ୍ତି। ତୁମେ ତାଙ୍କ କଥା ମାନିନିଅ, ନହେଲେ ପଛରେ ପସ୍ତେଇବ। ତ ଠିକ୍ ଅଛି, ମୋ ପାଖରେ ବି ଆଉ କିଛି ରାସ୍ତା ନାହିଁ। ଏ କଥା ମୋତେ ସବୁ ସାଥୀମାନଙ୍କୁ କହିବାକୁ ପଡ଼ିବ। ଆଉ ସିଏ ବି ଆମ ସହିତ ଯିବେ। ଏହା କହି 2 ମୂଷା ସେଠାରୁ ଚାଲିଗଲେ। ତାପରେ କାଉଟି ପୁଣି ଶିଆଳ ପାଖକୁ ଉଡ଼ି ଆସିଲା। ଆରେ ଭାଇ, ତୁମେ ଆସିଗଲ। ମୁଁ ତ ତୁମକୁ ଅପେକ୍ଷା କରିଥିଲି। ଆରେ ଶିଆଳ ଭାଇ, ମୋର ଆସିବାକୁ ଟିକେ ଡେରି ହୋଇଗଲା। ସେଥିପାଇଁ ମୋତେ କ୍ଷମା କରିଦିଅ। ଆରେ କିଛି କଥା ନାହିଁ। ତୁମେ ମୋତେ ଆଗ କୁହ, ଯୋଉ କାମ ମୁଁ ତୁମକୁ ଦେଇଥିଲି ତାହା ହେଲା କି ନାହିଁ? ଆରେ ଶିଆଳ ଭାଇ, ତୁମେ ଯେମିତି କହିଥିଲ ମୁଁ ତ ସେମିତି ମୂଷାଙ୍କୁ ସବୁ କହିଦେଲି। ବହୁତ ଭଲ କଥା। ଏବେ ତୁମେ ମୋତେ କୁହ କି ମୂଷା କ'ଣ ଫଇସଲା କଲେ? ସେମାନେ ଜଙ୍ଗଲ ଛାଡ଼ିବାକୁ ଫଇସଲା କରିଦେଇଛନ୍ତି ତ? ସେମାନେ ଜଙ୍ଗଲ ଛାଡ଼ିବାକୁ ତ ଫଇସଲା କରିଦେଇଛନ୍ତି। ଆଉ ଏ କଥା ସେ 2 ମୂଷା ତାଙ୍କ ସାଙ୍ଗମାନଙ୍କୁ କହିବାକୁ ବି ଚାଲିଗଲେ। ଯାହା ଯେମିତି ମୁଁ ଭାବିଥିଲି ଠିକ୍ ସେମିତି ହିଁ ହେଉଛି। ଆଉ ଏବେ ମୂଷାମାନଙ୍କର ଏକତା ପୁଣି ଆହୁରି କମିଯିବ। ତାପରେ ସେ 2 ମୂଷା ଯାଇ ତାଙ୍କର ଅନ୍ୟ ସାଙ୍ଗମାନଙ୍କ ସହିତ ଦେଖା କଲେ। ତାପରେ ସେମାନେ କହିଲେ, ଦେଖ ସାଙ୍ଗମାନେ, ଆମେ 2 ଭାଇ ମିଶି ଏଇ ଫଇସଲା ନେଉଛୁ କି ଆମେ ଜଙ୍ଗଲ ଛାଡ଼ି ଚାଲିଯିବୁ। ଆଉ ଏଠାରେ ରହିବାଟା ସୁରକ୍ଷିତ ନୁହେଁ। ଆରେ ମୁନୁ, ଏସବୁ ତୁମେ କ'ଣ କହୁଛ? ଏ ଜଙ୍ଗଲ ଛାଡ଼ି ଯିବାକୁ ଆମକୁ ତ ଆଦେଶ ମିଳିନି। ଯଦି ଏ କଥା ଚୁନମୁନ ମହାରାଜଙ୍କୁ ଜଣା ପଡ଼ିଯାଏ ତାହେଲେ ସେ ବହୁତ ନାରାଜ ହୋଇଯିବେ। ଆରେ ସାଙ୍ଗ, ଚୁନମୁନ ମହାରାଜ ଏବେ ଆମକୁ ଆଉ ରକ୍ଷା କରିପାରିବେ ନାହିଁ। ସେଥିପାଇଁ ଆମକୁ ଏବେ ଏ ଜଙ୍ଗଲ ଛାଡ଼ି ଯିବାକୁ ହେବ। ତୁମେମାନେ ସମସ୍ତେ ଯଦି ଯିବ ତ ବହୁତ ଭଲ ହେବ। ନହେଲେ
ଏଠାରେ ରହିଲେ ତୁମର ମୃତ୍ୟୁ ସୁନିଶ୍ଚିତ। ହେଲେ ତୁମେ ଏମିତି କ'ଣ ପାଇଁ କହୁଛ? କ'ଣ ତୁମର ଚୁନମୁନ ମହାରାଜଙ୍କ ଉପରେ ଭରସା ନାହିଁ? ଚୁନମୁନ ମହାରାଜଙ୍କ ଉପରେ ତ ଭରସା ଅଛି, ହେଲେ ସେ ଜନ୍ତୁମାନଙ୍କ ଉପରେ କିଛି ବି ହେଲେ ଭରସା ନାହିଁ। ଜଣା ନାହିଁ ତାଙ୍କର ଆଗକୁ ଆଉ କ'ଣ ଯୋଜନା ଅଛି। ଏମିତିରେ ତ ଆମର 3 ଜଣ ସାଙ୍ଗ ଆଗରୁ ହିଁ ମରିଯାଇଛନ୍ତି। ତ ଠିକ୍ ଅଛି ମୁନୁ, ମୋତେ ଲାଗୁଛି କି ତୁମେ ଠିକ୍ କଥା କହିଛ। ଆମେ ବି ତୁମ ସହିତ ଯିବା ପାଇଁ ପ୍ରସ୍ତୁତ ଅଛୁ। ଏହାପରେ ସମସ୍ତେ ମିଶି ଚୁନୁ ଓ ମୁନୁ ସହିତ ଜଙ୍ଗଲ ଛାଡ଼ି ଚାଲିଗଲେ। ତାପରେ ଏ ଖବର ଯାଇ ଚୁନମୁନ ମହାରାଜଙ୍କ ପାଖରେ ପହଞ୍ଚିଗଲା। ମୋତେ ତ ଏବେ ବି ବିଶ୍ୱାସ ହେଉନି କି ସବୁ ମୂଷାମାନେ ଜଙ୍ଗଲ ଛାଡ଼ି ଚାଲିଗଲେ। ମହାରାଜ, ଏବେ ତ ସବୁ ମୂଷାମାନେ ଚାଲିଗଲେଣି। ଆମର ଏକତାଟା ପୁରା ଭାଙ୍ଗିଗଲାଣି। ଏବେ ରାଜ କରିବା ବହୁତ ମୁସ୍କିଲ ଅଟେ। ତ ମୁଁ ଆଉ କ'ଣ କରିପାରିବି? ମୁଁ ଯାହା ପାଇଁ ଏସବୁ କରୁଥିଲି ସେମାନେ ସମସ୍ତେ ମୋ ହାତ ଛାଡ଼ିଦେଲେ। ଏବେ ଆଉ ଆମ ପାଖରେ କିଛି ରାସ୍ତା ନାହିଁ। ତୁମେ ବି ଏ ଜଙ୍ଗଲ ଛାଡ଼ି ଚାଲିଯାଅ, ନହେଲେ ତୁମକୁ ବି ମାରିଦେବେ। ଇଏ ଆପଣ କ'ଣ କହୁଛନ୍ତି ମହାରାଜ? ମୁଁ ତ ଆପଣଙ୍କୁ କଥା ଦେଇଛି କି ସବୁ ସମୟରେ ମୁଁ ଆପଣଙ୍କ ପାଖରେ ହିଁ ରହିବି। ମୁଁ ଆପଣଙ୍କୁ ଛାଡ଼ି କେମିତି ଯାଇପାରିବି ଯେ? ଶୁଣ, ମୁଁ ତୁମର ମହାରାଜ ଅଟେ। ତୁମକୁ ମୋର ଆଦେଶ ମାନିବାକୁ ହିଁ ପଡ଼ିବ। ଯେମିତି ମୁଁ କହୁଛି ତୁମେ ଠିକ୍ ସେମିତି ହିଁ କର, ନହେଲେ ମୁଁ ଭାବିବି କି ତୁମେ ବି ମୋର ଆଦେଶକୁ ମାନୁନାହଁ ବୋଲି। ଏ କଥା ଶୁଣି ସେ ମୂଷାଟି ସେଠାରୁ ଚାଲିଗଲା। ତାପରେ ଚୁନମୁନ ତାର ସେଇ ପୁରୁଣା ସାଙ୍ଗ ପାଖକୁ ପୁଣି ଗଲା। ଆରେ ବିଶ୍ୱାସଘାତକତା, ତୋର ଏଠିକି ଆସିବାକୁ ସାହସ ପୁଣି କେମିତି ହେଲା? ତୁ ମୋ ସହିତ ଯାହା କରିଛୁ ମୁଁ ତ ତାକୁ କେବେ ବି ହେଲେ ଭୁଲି ପାରିବି ନାହିଁ। ଆରେ ସାଙ୍ଗ, ମୁଁ ଜାଣିପାରୁନି କି ତୁମେ ମୋ ଉପରେ କୋଉ କଥାକୁ ନେଇ ଖରାପ ଭାବୁଛ। ମୁଁ ତ ତୁମ ସହିତ ଏମିତି କିଛି ବି ହେଲେ କରିନାହିଁ। ଆରେ ତୁମେ ହେଉଛ ଗୋଟେ ବଡ଼ ଗର୍ଦ୍ଦାର ସାଙ୍ଗ ଅଟ। ମୁଁ ତୁମ ମୁହଁ ବି ଦେଖିବାକୁ ବି ଚାହେଁ ନାହିଁ। ତୁମେ ଏଠାରୁ ଚାଲିଯାଅ। ଇଏ ତ ଠିକ୍ ଅଛି କି ତୁମେ ମୋର ସାଙ୍ଗ ଅଟ, ନହେଲେ ଏଇଠାରେ ହିଁ ମୁଁ ତୁମକୁ ମାରି ସାରନ୍ତିଣି। ଏମିତି ବିଶ୍ୱାସଘାତକତାଙ୍କ ପାଇଁ ଏଠାରେ ଟିକେ ବି ହେଲେ ଜାଗା ନାହିଁ। ଆରେ ସାଙ୍ଗ, ତୁମେ ମୋ ବିଷୟରେ ଭୁଲ ଭାବିଛ। ମୁଁ ସେମିତି ବି ବିଲକୁଲ ବି କିଛି ବି ହେଲେ କରିନି ଯେମିତି ତୁମେ ଭାବୁଛ। ତୁମର ନିଶ୍ଚିତ କିଛି ଭୁଲ ବୁଝାବଣା ହୋଇଛି। ମୁଁ କିଛି ବି ହେଲେ ଭୁଲ ଭାବି ନାହିଁ। ଆରେ ଚୁନମୁନ ମୂଷା, ଏବେ ତୁମେ ଏଠାରୁ ଚାଲିଯାଅ, ନହେଲେ ତୁମକୁ ପରିଣାମ ଭୋଗିବାକୁ ପଡ଼ିବ। ନିଜ ସାଙ୍ଗଠାରୁ ଏମିତି କଷ୍ଟର କଥା ସବୁ ଶୁଣି ଚୁନମୁନ ମୂଷା ସେଠାରୁ ଚାଲି ଆସିଲା। ତାପରେ ଚୁନମୁନ ମୂଷା ସିଂହ ମହାରାଜଙ୍କ ପାଖକୁ ଆସିଲା। ମୂଷାକୁ ଦେଖି ସିଂହ ମହାରାଜ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ଆରେ ମୂଷା, ଇଆଡ଼େ କୁଆଡ଼େ ଆସିଛ ତୁମେ? କିଏ ତୁମେ? ଆଉ ଏଠାରେ ତୁମେ କ'ଣ କରୁଛ? ମହାରାଜ, ମୋ ନାଁ ଚୁନମୁନ ଅଟେ। ମୁଁ ସବୁ ମୂଷାମାନଙ୍କର ରାଜା ଅଟେ। ଆଉ ମୁଁ ଆପଣଙ୍କ ସହିତ ଗୋଟାଏ ଜରୁରୀ କଥା କହିବାକୁ ଆସିଛି। ଆଚ୍ଛା, କୁହ ତାହେଲେ, ତୁମର କ'ଣ କହିବାର ଅଛି? ମହାରାଜ, ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି କି ଯଦି ମୋ ଜାଗାରେ ଆପଣ ଥାନ୍ତେ, ଯଦି ଆପଣ ଆଉ ଆପଣଙ୍କ ପ୍ରଜାମାନେ ପୁରା ହଇରାଣରେ ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ? ମୁଁ ମୋର ସାଥୀମାନଙ୍କର ପ୍ରଜାମାନଙ୍କର ରକ୍ଷା କରିବାଟା ଗୋଟେ ରାଜାର ପ୍ରଥମ କର୍ତ୍ତବ୍ୟ ଅଟେ। ଆଚ୍ଛା ମହାରାଜ, ମୁଁ ତ ଏଇଆ ହିଁ କରିଥିଲି। ମୁଁ ମୋର ସାଥୀମାନଙ୍କର ଆଉ ପ୍ରଜାମାନଙ୍କର ରକ୍ଷା କରିଥିଲି। ତାହେଲେ ମୁଁ କ'ଣ ଖରାପ କଲି? ତାହେଲେ ଆପଣ ଆମ ସହିତ ଏମିତି କ'ଣ ପାଇଁ କରୁଛନ୍ତି? ଆପଣ ଆମର 3 ଜଣ ସାଥୀଙ୍କୁ ମାରିଦେଲେ। ତୁମେମାନେ ଯେମିତି କରିଥିଲ ଚୁନମୁନ, ସେ ଉପାୟ ପୁରା ଭୁଲ ଥିଲା। ତୁମେମାନେ ପଶୁମାନଙ୍କୁ ଏମିତି ଭାବରେ ପରିଶାନ କରିବାର ହିଁ ନଥିଲା। ମହାରାଜ, ମୋତେ ମଜବୁର ହୋଇ ଏମିତି ଭୁଲ ରାସ୍ତା ନେବାକୁ ପଡ଼ିଲା। ଜଙ୍ଗଲରେ ସବୁଦିନ ମୋର ସାଙ୍ଗମାନେ ମରିଯାଉଥିଲେ। କେବେ ଚିଲ ସେମାନଙ୍କୁ ଉଠାଇ ନେଇ ଯାଉଥିଲେ ତ ବିଲେଇ ଖାଇବା ପାଇଁ ଗୋଡ଼ାଇଲେଣି। ଆଉ ହାତୀମାନେ ତ କୁଦିକି ସେମାନଙ୍କୁ ମାରି ଦେଉଥିଲେ। ସେଥିପାଇଁ ଆମେ ସମସ୍ତେ ମିଶି ଏହି ଯୋଜନା ବନେଇଥିଲୁ କି ଆମେ ଏହି ଜଙ୍ଗଲରେ ରାଜ କରିବା। ଏଇ ତ ତୁମର ଭୁଲ ଥିଲା।
ହାତୀ ଗୋଟେ ବିଶାଳ ଜନ୍ତୁ ଅଟେ। ତାକୁ ଛୋଟ ମୋଟ ପଶୁମାନେ ଦେଖାଯାଆନ୍ତି ନାହିଁ। ସେଥିପାଇଁ ତୁମର ସାଥୀମାନେ ତାଙ୍କ ଗୋଡ଼ ପାଖକୁ ଆସିଯାଆନ୍ତି। ଆଉ ଚିଲ ଓ ବିଲେଇଙ୍କ କଥା, ସେମାନେ ତ ତାଙ୍କର ପେଟ ଭର୍ତ୍ତି ପାଇଁ ଶିକାର କରିଥାନ୍ତି। ତୁମର ସାଥୀମାନଙ୍କୁ ତାଙ୍କଠାରୁ ବଞ୍ଚିକି ରହିବାର ହିଁ ଥିଲା। ସେଥିରେ ଜଙ୍ଗଲର ଅନ୍ୟମାନଙ୍କର କ'ଣ ଭୁଲ ଅଛି? ଆପଣ ତ ପୁରା ଠିକ୍ ହିଁ କହିଛନ୍ତି ମହାରାଜ। ମୋର ବହୁତ ବଡ଼ ଭୁଲ ହୋଇଗଲା। ସେଥିପାଇଁ ମୁଁ ଏ ଜଙ୍ଗଲ ଛାଡ଼ି ଚାଲି ଯାଉଥିଲି। ଏବେଠାରୁ ଆମମାନଙ୍କ ଦ୍ୱାରା କିଛି ବି ହେଲେ ଆପଣ ଆଉ ହଇରାଣ ହେବେ ନାହିଁ। ଏତିକି କହି ଚୁନମୁନ ମୂଷା ମହାରାଜଙ୍କ ଠାରୁ ବିଦାୟ ନେଇ ସେଠାରୁ ଚାଲି ଆସିଲା।